ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୋ ଦିନମାନ କେମିତି କ'ଣ କଟୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ। ଆଉ ମୋର ଠାକୁର ପୂଜା, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରିଯାଇଛି। ପିଲାମାନେ ବି ଖାଇସାରିଲେଣି। ଆଉ ଭାଇନା କେବଳ ଖାଇନଥିଲେ, ଭାଇନା ମାର୍କେଟ ଯାଇଥିଲେ। ଏବେ ସମୟ ହେଇଗଲାଣି 8ଟା। ଆଉ ଚାଲନ୍ତୁ, ମୁଁ ତାଙ୍କ ପାଇଁ ଚକୁଳି ପିଠା ବନାଉଛି, ତାଙ୍କୁ ଖାଇବାକୁ ଦେଇଦିଏ, ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଦେଖନ୍ତୁ, ଭାଇନାଙ୍କ ପାଇଁ ମୁଁ କିଛି ଚକୁଳି ବନେଇଦେବି, ସେ ଖାଇବେ। ଆମେ ତ ସମସ୍ତେ ଖାଇ ଦେଇଥିଲୁ। ଚାଲନ୍ତୁ, ଏବେ ମୋର ଚକୁଳି ପିଠା ସରିଗଲା। ମୁଁ ଭାଇନାକୁ ଦେଇଦେଇ ଆସେ, ଆପଣମାନଙ୍କ ସାଙ୍ଗରେ କଥା ହେବି। ଭାଇନା କେବେ ଛେନା ଦେଇଦେବି ତାଙ୍କୁ। ଦେଖିପାରୁଥିବେ, ଏବେ ମୋର ଖରାବେଳ ରୋଷେଇ ପାଇଁ ମୁଁ ଏବେ କିଛି ଆଳୁ କାଟି ନେଉଛି। ଆଉ ଆଜି ତ ରବିବାର ହେଇଥିଲା ଆଉ ଆଇଁଷ ବି ଘରକୁ ଆସିଛି, ସେଥିପାଇଁ ମୁଁ ଏଠି କାଟି ନେଉଛି। ଆପଣଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ସବୁଦିନ ପାଇଁ ଥାଉ। ଆଉ ଦେଖନ୍ତୁ, ଏବେ ମୁଁ ଟିକେ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି। ଆପଣମାନେ କାହିଁ ସ୍ପିଡ଼ କରି କାଟିବେ, ସେଥିପାଇଁ ମୁଁ ଟିକେ ଭିଡ଼ିଓକୁ ସ୍ପିଡ଼ କରିଦେଇଛି। ଏପଟେ ମୁଁ ପିଆଜ କାଟି ନେଉଛି। ଆଉ ଏବେ ତ ମୋ ରୋଷେଇ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏପଟେ ମୁଁ ଭାତ ବସେଇଥିଲି। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କ ସାଙ୍ଗକୁ ଦେଖାଉଛି। ଆଜି ଆମର ହେବ ଆଜି, ଦେଖନ୍ତୁ, ମୁଁ ମସଲା କଷି ନେଉଛି। କରାଟା ଆସିଥିଲା, ଖାଲି କରାଟା ଆସିଛି। ଆଉ ଏପଟରେ ଦେଖନ୍ତୁ, ମାଛ ବି ଭାଜି ନେଉଛି। ଆଉ ଯେଉଁ ଗରମରେ ତ ରୋଷେଇ କରିବା ପାଇଁ ଇଚ୍ଛା ହେଉନି, ମାନେ ଖରା ନାହିଁ କିନ୍ତୁ ଗୁଳୁଗୁଳି ପ୍ରବଳ। ଚାଲନ୍ତୁ, ମୁଁ ରୋଷେଇ କରିସାରି ଆପଣମାନଙ୍କ ସାଙ୍ଗରେ ଭେଟିଛି। ଦେଖନ୍ତୁ, ଏବେ ମୋ ରୋଷେଇବାସ ସରିଗଲା। ଏବେ ଆମେ ଖାଇ ବସିଛୁ। ଆସନ୍ତୁ ସାଙ୍ଗମାନେ, ମିଶିକିନି ଆମେ ଖାଇବା। ଆଉ ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ସନ୍ଧ୍ୟା ହେଇଗଲାଣି 5ଟା। ଆମେ ଟିକେ ଛାତ ଉପରକୁ ଆସିଥିଲୁ ଆଉ ଖାଇକିନା ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ଭାବିଲି ଆପଣମାନଙ୍କ ସାଙ୍ଗରେ ଏବେ ଟିକେ କଥା ହେଇଯିବି। ମୋ ଝିଅ ଏମିତି ଦୁଷ୍ଟ ହେଉଛି ଯେ ମାନେ କୁହନା। ଏ ଛୋଟ ଝିଅ ଲକ୍ଷ୍ମୀ ପୁରା ଦୁଷ୍ଟ ନା ଧନ? ସେ କହୁଛି ହଁ, ଦୁଷ୍ଟ ହବ, ସବୁ କଥା ମାନିବ, କହ ହଁ ମୁଁ କରିଛି। ଯୋଉଠି ଯାହା କରିଥିବ କହିବ ହଁ ମୁଁ କରିଛି, ମନା କରିବନି। ଯୋଉଠି ଭାଙ୍ଗି ଦେଇଥିବ, ଢାଳି ଦେଇଥିବ, ମାନିବ, କହ ମୁଁ କରିଛି। ଆଉ ବଢ଼ିଆ ପବନ ହେଉଛି, ପୁରା ସୁଲସୁଲ ପବନ ହେଉଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣ ମୋତେ ବହୁତ ସପୋର୍ଟ କରୁଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି। ସେ ବଡ଼ ବଡ଼। ହଁ, ମୋ ଝିଅ ଦେଖୁନାହାନ୍ତି କ'ଣ କହୁଛି ଏଠି। ବେଲ ଅଛି, ବେଲ ବେଲ ଅଛି। ଯୋଉ ଛୋଟ ଛୋଟ ବେଲ ସବୁ ପଡୁଛି, ସେ ଆଣି ଦେଖଉଛି। ସେଇ ଉପରେ ସବୁ ଏଇଠି ବଡ଼ ବଡ଼ ହେଉଛି, ସବୁ ସବୁ ବଡ଼ ବଡ଼ ପଡ଼ି ଛୋଟ ଛୋଟ ହେଉଛି। ହଁ, ଯୋଉ ଛୋଟ ଛୋଟ କଷି ବେଲ ସବୁ ହେଇଛି ଗଛରେ, ସେ ସବୁ ପଡୁଛି, ସେ ତାକୁ ଗୋଟେଇକି ସବୁ ଆଣି ଖେଳୁଛି। ଏଟା ଫାଟିବନି ଆଉ ଯଦି ତଳେ ତଳେ। ଆଉ ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆପଣମାନେ ମୋତେ ବହୁତ ଭଲ ଲାଗୁଛନ୍ତି। ବହୁତ ଏତେ ସୁନ୍ଦର କମେଣ୍ଟ ଦେବାରୁ ମୋତେ ବି ଭିଡ଼ିଓ କରିବାକୁ ଭଲ ଲାଗୁଛି। ଆଉ ଯେତିକି ଯେମିତି କମେଣ୍ଟ ମାନେ ଭିଉ ଆସୁଛି ଆସୁ, ଦେଖିବା। ଆମେ ପରିଶ୍ରମ କରିଚାଲି। ଆଉ ଆପଣମାନେ ପ୍ଲିଜ୍ ଏମିତି କରନ୍ତୁନି। ଆଉ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ମାନେ କଟେଇ ଦେଉଛନ୍ତି, ଆଉ ଏମିତି ବି ଭଲ ଲାଗୁନି। ଆପଣମାନେ ଏମିତି କରନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋ ଠାରୁ ସବସ୍କ୍ରାଇବର୍ ନେଇଯାଉଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ଅନ୍ କରିଦେଉଛନ୍ତି। ଆଉ ମୋତେ ବହୁତ କଷ୍ଟ ଲାଗୁଛି। 10 12 ଏମିତି ଅନ୍ ହେଇଯାଉଛି। କାଲି ମୋର ପୁରା 10 ଅନ୍ ହେଇଯାଇଛି। ବହୁତ କଷ୍ଟ ଲାଗୁଛି। ଆଉ ବହୁତ କଷ୍ଟ ଗୋଟେ ସବସ୍କ୍ରାଇବରକୁ ଆଣିବା ଆଉ ଇଏ କରିବା ବହୁତ କଷ୍ଟ। ଆଉ ମୁଁ ତ ଜାଣିପାରୁନି ନା କିଏ ମୋତେ ଅନ୍ କରୁଛନ୍ତି। ମୁଁ ତାଙ୍କୁ ସବୁ ଡନ୍ କରି ମାନେ ଫୁଲ୍ ୱାଚ୍ କରି ଭିଡ଼ିଓ ଦେଖୁଛି। ସେମାନେ କ'ଣ ପାଇଁ କଟି ଯାଉଛି କି କ'ଣ, ସେମାନେ ମୋତେ ଲାଇକ୍ ଡନ୍ କହିକିରି ଆଉ ଚ୍ୟାନେଲ୍ ଭିତରକୁ ଯାଉନାହାନ୍ତି, ସେଥିପାଇଁ ଅନ୍ ହେଇଯାଉଥିବ କି କ'ଣ, ମୁଁ ତ କହିପାରିବିନି। ଆଉ ପ୍ଲିଜ୍ ସେମିତି କରନ୍ତୁନି। ଯାହାକୁ ଫ୍ରେଣ୍ଡ କରିବେ ପୁରା ଏଇ ଦିଲ୍ ସେ କରନ୍ତୁ। ବିନା ସପୋର୍ଟ ବିନା ଆମେ ଆଗକୁ ଯାଇପାରିବାନି। ସମସ୍ତଙ୍କ ସପୋର୍ଟ ବିନା ଆମେ ସମସ୍ତେ ଯାଇପାରିବା। ଆଉ ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ଦେଖନ୍ତୁ, ଏବେ ଆମ ଲକ୍ଷ୍ମୀ ପାଇଁ ଏବେ ଆସିଛି ଚାଉମିନ। ଆଉ ସେ ଚାଉମିନ ନ ଆସିଲେ ସେ ତା ବାବାଙ୍କୁ ଘରେ ରଖେଇଦେବନି କହିଲା। ଭଲ ଲାଗୁଛି ଚାଉମିନ? ହଁ, ଆସନ୍ତୁ ସାଙ୍ଗମାନେ, ଆମେ ମିଶିକିନି ଖାଇବା। ସେ ପାଣି ପାଇଁ ପଳେଇଲାଣି, ତ ଶୋଷ ହେଲା, ରାଗ ହେଇଯାଇଛି। ଦେଖନ୍ତୁ, ଚାଉମିନ ଖାଇଲା ପରେ ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା। ଭାଇନା ବି କହିଲେ ବି ଚା ଟିକେ ବନା, ଚା ଟିକେ ପିଇଦେବା। ଆଉ ଦେଖନ୍ତୁ, ଖରାଦିନ ତ ଚାର ଡିମାଣ୍ଡ ନାହିଁ, କିନ୍ତୁ ମନ ଟିକେ ଖୁସିରେ ଟିକେ ଚା ପିଇଦେଲୁ। ଦେଖନ୍ତୁ, ଏବେ ମୋର ସନ୍ଧ୍ୟାବେଳ ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଭାତ ତ ହେଇଯାଇଛି, ଏବେ ମୁଁ ମସଲା କଷି ନେଉଛି। ଆଉ ଗାଧୁଆବେଳେ ଯେଉଁ ମାଛ ଭାଜିକିନା ରଖିଥିଲି, ଦେଖନ୍ତୁ, ଇଏ ରୋହି ମାଛ ଆଉ ଇଏ ହେଲା ଶେଉଳ ମାଛ। ଏତେ ଗୁଡ଼ାକ ମାଛ ରାତିରେ ତ ଖାଇ ହେବନି। କେବଳ ଏଇ ମାଛଟାକୁ ଏବେ ତରକାରୀ କରିବି, ଆକୁ ଇଏ ଭଜା ଖିଆ ହେବ। ଦେଖନ୍ତୁ, ଆମର ମାଛ ତରକାରୀ ଏବେ ହେଇଗଲା। ଯାଉଛି ପିଲାମାନଙ୍କୁ ଖାଇବାକୁ ଦେଇଦେବି। ଏବେ ଫ୍ରେଣ୍ଡ, ମୋର ରୋଷେଇବାସ ସବୁ ସରିଗଲା, କାମ ବି କିଛି ହେଇନି। ଯାଉଛି ପିଲାମାନଙ୍କୁ ଖାଇବାକୁ ଦେଇଦେବି ଆଉ ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।